ଆଜି ପରୀର ଜନ୍ମଦିନ। ଆଜି ପରୀକୁ 5 ବର୍ଷ ପୁରୀ 6 ବର୍ଷ ଚାଲିଥାନ୍ତା। ଘରେ ପିଠାପଣା କ୍ଷୀରି ଖେଚୁଡ଼ି କେତେ କ'ଣ ହେଇଥାନ୍ତା। ହେଲେ ଆଜି ପରୀ ହତ୍ୟାକାରୀକୁ ଧରିବା ପାଇଁ ସଂଘର୍ଷ କରୁଛନ୍ତି ବାପା ମା। 2014 ମସିହା ଆଜିର ଦିନରେ ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ଜନ୍ମ ନେଇଥିଲା ପରୀ। ଗତ ଜନ୍ମଦିନରେ ବେଶ୍ ଖୁସି ମନରେ ଜନ୍ମଦିନ ପାଳି ସାଙ୍ଗ ମେଳରେ କେକ୍ କାଟିଥିଲା ସେ। ଆଉ ଗେହ୍ଲାରେ ତା ବାପାଙ୍କୁ କହିଥିଲା ବାପା ଆରଥରକୁ ଆହୁରି ବଡ଼ କେକ୍ ଆଣିବ। ହେଲେ ବଡ଼ କେକ୍ କାଟିପାରିଲାନି ପରୀ। ପରୀକୁ ଛୁରୀ ଝୁରି ଝୁରି ବାହୁନି କାନ୍ଦୁଛନ୍ତି ବାପା ମା। ଯେତେ କାନ୍ଦିଲେ ବି ଲୁହ ଶୁଖୁନି କି ମନ ବୁଝୁନି, ବୁଝିବ ବା କେମିତି। ଆଜି ପରୀ ତାଙ୍କ ଅଲିଅଳି ଝିଅ ପରୀର ଜନ୍ମଦିନ ପରା। ନୂଆ ଡ୍ରେସ୍, ନୂଆ ଚପଲ, କେତେ କ'ଣ ଆଣିବାକୁ ଅଳି କରିଥିଲା। ହେଲେ ଏ ହତଭାଗ୍ୟ ବାପା ମା ନା ଝିଅର ଅଳିକୁ ରଖିପାରିଲେ, ନା ନରପିଶାଚ କବଳରୁ ବଞ୍ଚାଇ ପାରିଲେ ତା ପରୀକୁ। ଜଲ୍ଲାଦମାନେ ତାର କଅଁଳ ଦେହକୁ ଖିନ୍ଭିନ୍ କରି ନଷ୍ଟ କରିଦେଲେ। ଆଉ ଏସବୁ ଦେଖି କେଉଁ ବାପା ମାଆର ହୃଦୟ ବା ସମ୍ଭାଳିବ। ଏତିକି ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ମୋ ଝିଅକୁ ଯେଉଁଠି ରଖିଛନ୍ତି ତାକୁ ଭଲରେ ରଖିଥାନ୍ତୁ। ଏମିତି ଆଉ ସେ ଆଉଥରେ ଯେଉଁଠି ଜନ୍ମ ହେଉଛି କ'ଣ ପୁଣି ଆଉଥରେ ଆସୁ। ମୁଁ ସେଇଆ ଠାକୁରଙ୍କୁ ସବୁବେଳେ ଡାକୁଛି କି ମୋ ଝିଅକୁ ଆଉ ଏମିତି କଷ୍ଟ ଦେବେନି। ସେ ଯେତେବେଳେ ଆଉଥରେ ଜନ୍ମ ଦେବ ତାକୁ ଆଉ ଏମିତି କଷ୍ଟ ଦେବେନି କି କୌଣସି ପିଲାକୁ ଏମିତି କଷ୍ଟ ଦିଅନ୍ତୁନି। ମୋ ଝିଅକୁ ଯେଉଁଠି ରଖିଛନ୍ତି ତାକୁ ଭଲରେ ରଖିଥାନ୍ତୁ, ଆଉ ଶାନ୍ତିରେ ବି ରଖିଥାନ୍ତୁ। ଯିଏ ତାକୁ ଚୋରି କରି ନେଇକି ହତ୍ୟା କରିଛି ସେ ଦୁଷ୍ଟମାନଙ୍କୁ ମୁଖା ସେ ସାରା ଦୁନିଆ ସାମ୍ନାରେ ଖୋଲି ଦିଅନ୍ତୁ। ଯେମିତିକି ସେ ଆଉ କୌଣସି ପିଲାକୁ ନବା ତ ଦୂର କଥା, ତାକୁ ଆଖି ଦେଖି ଟିକି ଯେମିତି ନ ଚାହୁଁ। ମୋ ଝିଅକୁ ସମସ୍ତେ ଭଲରେ ରଖିଥାନ୍ତୁ। ମୁଁ ଏତିକି କହୁଛି, ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ଯେମିତି ଆରଥରକ ପୁଣି ଗୋଟେ ନୂଆ ଜୀବନ ନେଇକି ସମ୍ପୂର୍ଣ୍ଣ ରୂପେ ଗୋଟେ ଭଲ ଜୀବନରେ ସେ ଜନ୍ମ ନେବ। ଏ ବର୍ଷକୁ ବି କହିଥିଲା କି ମା ମୋ ପାଇଁ ବଡ଼ କେକ୍ଟେ ଆଣିଦେବୁ, ଏଇଟା ଛୋଟ କେକ୍ ହେଲା, ଗୋଟେ ବଡ଼ କେକ୍ଟେ କାଟିବି। ମୁଁ ଗାଁ ସହର ସବୁ ପିଲାମାନଙ୍କୁ ଡାକିବି, ଡାକିକି ସମସ୍ତଙ୍କୁ କେକ୍ ମୁଁ ନିଜେ ଖୁଆଇ ଦେବି କହିଥିଲା। ଆଜ୍ଞା, ଗଲା ବର୍ଷ ତ ତା ପାଇଁ କେକ୍ ଆଣିଥିଲି, ନୂଆ ଡ୍ରେସ୍ ଆଣିଥିଲି, ସେ ଯାହା କହିବ ତା ପାଇଁ ଧରିକି ଆସିଥିଲି। ଆଉ ଏ ବର୍ଷ ତ ସେ ନାହିଁ, ଆଉ କେମିତି କାହା ପାଇଁ ଡ୍ରେସ୍ ଆଣିବି? ଗାଡ଼ି ବି ଭାଙ୍ଗି ଦେଇଛନ୍ତି, ସେ ଗାଡ଼ି ପଡ଼ିଛି, ଆମେ ବି ଆସିକି ଶ୍ୱଶୁର ଘରେ ଆଶ୍ରୟ ନେଇକି ରହିଛୁ, କିନ୍ତୁ ଆମେ ସଂଗ୍ରାମ ଚଲେଇଛୁ ଏବଂ ଲଢ଼ୁଛୁ ଯେ ଆମ ପରୀକି ଯିଏ ମାରିକି ଟିକି ଟିକି କରିକି ତାକୁ କାଟିକି ଆଣିକି ପକେଇଛି, ସେ ପାପିଷ୍ଟକୁ କେମିତି ଈଶ୍ୱର ଧରନ୍ତୁ ଏବଂ ଆମ ପରୀ ତା'ର ନ୍ୟାୟ ପାଉ, ଆଉ ସେ ଆସାମୀମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ। ଏଇଟା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଜି ମନେ ପଡ଼ୁଛି, ବହୁତ ଦୁଃଖ ଲାଗୁଛି। ମୋ ଝିଅ ଥିଲା, 5 ବର୍ଷ ପର୍ଯ୍ୟନ୍ତ ଆମେ ତା'ର ଜନ୍ମ ବାର୍ଷିକୀ ପାଳନ କରିଥିଲୁ। ପ୍ରଥମ ବର୍ଷ ଗାଁ ହୋଲ୍ ସାରା ସମସ୍ତଙ୍କୁ କ୍ଷୀରି ଭୋଗ କରିକି ଠାକୁରଙ୍କ ପାଖରେ ଦେଇଥିଲୁ। ତା'ପରେ ପ୍ରତିବର୍ଷ ଆମେ ମଙ୍ଗଳାଙ୍କଠି କ୍ଷୀରି ଭୋଗ କରିକି ଦେଉ। ଗାଁର ସବୁ ପିଲା ସ୍କୁଲରୁ ଡାକିକି ନେବି, ଅଙ୍ଗନବାଡ଼ିରୁ ସବୁ ପିଲା ଡାକିକି ନେବି, ସମସ୍ତେ ତାଙ୍କ ଭୋଗ ଖାଇବେ, ମୋ ଝିଅ ବି ଖୁସିରେ ତାଙ୍କ ପାଖରେ ବସିକି ଖାଇବ, ଆଉ ବହୁତ ଖୁସି ହେବ। କିନ୍ତୁ ଏ ବର୍ଷ ମୋ ଝିଅ ନାହିଁ, ସେଥିପାଇଁ ଆମେ ଦୁଃଖରେ ଭାଙ୍ଗି ପଡ଼ିଛୁ ଆଜ୍ଞା।